ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ କ୍ୱେଶ୍ଚିନ୍ ବର୍ତ୍ତମାନ ଦୁନିଆରେ ଏହା ଆସୁଛି କି ଆସିଲା କେଉଁଠୁ? ଏଇ ଯେଉଁ କରୋନା ଭାଇରସ୍ ଏତେ ବଡ଼ ସମାଜକୁ ଧ୍ୱଂସ କରିବା ପଥରେ ଲାଗି ପଡ଼ିଛି, ଏ ଆସିଲା କେଉଁଠୁ? ଯଦି ଆସିଲା, ବିଶ୍ୱରେ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ୱାର୍ଲଡ ବ୍ୟାଙ୍କ ଅଛି, ବଡ଼ ବଡ଼ କଣ୍ଟ୍ରି ଅଛି, ୟୁରୋପିଆନ ୟୁନିଅନ୍ ଅଛି, ଆମେରିକା ଅଛି, ଏସିଆନ୍ ଗ୍ରୁପ୍ ଅଛି, ତ ଏତେ ସବୁ ଅର୍ଗାନାଇଜେସନ୍ ଥାଇ ବଟ୍ ଷ୍ଟିଲ୍ ଛୋଟ ଗୋଟେ ଭାଇରସ୍ ଏମିତି କେମିତି ଦୁନିଆର ଧୁମ୍ ମଚେଇଦେଲା କି କାହାକୁ ଜଣାପଡ଼ିଲାନି କିମ୍ବା କେହି ଜାଣିପାରିଲେନି ଆକୁ କଣ୍ଟ୍ରୋଲ୍ କରିବା ପାଇଁ। କଥା ଉଠୁଛି ଚାଇନାର ୱାହାନ୍ ସହର, ହୁବେଇ ପ୍ରୋଭିନ୍ସ ଅଣ୍ଡର୍ରେ ଆସିଛି ୱାହାନ୍ ସହର, ଯେଉଁଠିକି ନଭେମ୍ବର ପାଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଥିଲା ଏହି ପ୍ରକାର ଭାଇରସ୍ ଆଟାକିଂ। ସେଇଠି ଜଣେ ଡକ୍ଟର ଅଛନ୍ତି, ଡକ୍ଟର ଲି ବୋଲି, ସେ ଆକ୍ଚୁଆଲି ଚେଷ୍ଟା କରିଥିଲେ ଏ ଜିନିଷ ଇନଫର୍ମେସନ୍ କରିବା ପାଇଁ ଅଲଗା ଡକ୍ଟରକୁ। ସେ ଗୋଟେ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ କି ସମସ୍ତ ଅଲଗା ଡକ୍ଟରମାନଙ୍କୁ ସେ ଜଣାଇବା ପାଇଁ ଚେଷ୍ଟା କରିଥିଲେ କି ଏଇ ପ୍ରକାର ଭାଇରସ୍ ଗୋଟେ ୱାହାନ୍ ସିଟିରୁ ବାହାରିଛି, ଯେଉଁ ପେସେଣ୍ଟ କି ମୋ ପାଖରେ ଟ୍ରିଟ୍ ହେଉଛନ୍ତି, ବଟ୍ ସିଏ ଏବେ ପୁରା ହ୍ୟୁମାନ୍ ବିଙ୍ଗ ପାଇଁ, ପୁରା ମଣିଷ ସମାଜ ପାଇଁ ଗୋଟେ ଖତରନାକ ହେବାର ସାବ୍ୟତ ଅଛି। କାରଣ ଏଇଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ବ୍ୟାପୁଛି, ମଣିଷ ଟୁ ମଣିଷ ବ୍ୟାପୁଛି, ତେଣୁ ସେ ନିଜେ ବି ସେଇଥିରେ ଆକ୍ରାନ୍ତ ହୋଇଛନ୍ତି, ତାପରେ ତାଙ୍କ ନିଜ ବି ସେଇଥିରେ ଜୀବନ ବି ସେଇଥିରେ ହରାଇଛନ୍ତି। ବଟ୍ ଚାଇନା ସେତେବେଳେ କ'ଣ କଲା ନା, ନଭେମ୍ବର କଥା କହୁଛି, 2019 କଥା, ଚାଇନା ସେତେବେଳେ ସେ ଜିନିଷ ସପ୍ରେସ୍ କଲା, ଲୁଚେଇଲା। ଓକେ, ତ ଚାଇନା ଲୁଚେଇଲା ପରେ ବାକି ବିଶ୍ୱ ସେ ଜିନିଷକୁ ଜାଣିଲା କେବେ ନା, ଫେବୃଆରୀ ପାଖାପାଖି ସେ ଜିନିଷ ଜ୍ୟାଦା ହାଇଲାଇଟ୍ ହେଲା, ଡିସେମ୍ବରରେ ସମସ୍ତଙ୍କୁ ଟିକେ ଟିକେ ଜଣାପଡ଼ିଲାଣି। ବଟ୍ କଥା ହେଉଛି ସବୁଠୁ ବଡ଼ ଜିନିଷ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏତେ ବଡ଼ ସଂସ୍ଥା ଅଛି, ଠିକ୍ ଅଛି, ତାଙ୍କର ଯେଉଁ ଏବେ ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡର୍ସ, ତ ତାଙ୍କୁ ବି ବହୁତ ଜିନିଷ ଜଣାଥିବ। ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ୟାଣ୍ଡାମିକ୍ ଡିକ୍ଲାର କଲା, ଏଇଟାକୁ କରୋନା ଭାଇରସ୍କୁ COVID-19 ପ୍ୟାଣ୍ଡାମିକ୍ ଡିକ୍ଲାର କଲା, ଆଇ ଥିଙ୍କ March 19 ଡିକ୍ଲାର ହେଲା, 11 or 19। ତ କଥା ଉଠୁଛି ଯଦି ଏତେ ବଡ଼ ଡିଜିଜ୍ ଏଇ ଯେଉଁ ଜିନିଷ ହେଇଛି, ତାକୁ ବହୁତ ଜଲ୍ଦି ଯଦି ପ୍ୟାଣ୍ଡାମିକ୍ ଘୋଷଣା କରିଦେଇଥାନ୍ତା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତେବେ ବହୁତ କଣ୍ଟ୍ରି ଆହୁରି ସତର୍କତା ଆପଣେଇ ନେଇଥାନ୍ତେ, ଯାହାଫଳରେ କି ଯେଉଁ ଭିଜା ହେଇଗଲା, ପାସପୋର୍ଟ ହେଇଗଲା, କିମ୍ବା ଟ୍ରାନ୍ସପୋର୍ଟ ହେଇଗଲା, ଲକଡାଉନ୍ ହେଇଗଲା, ଆକୁ ବହୁତ ଦିନ ପୂର୍ବରୁ ଏମାନେ କରିଦେଇପାରିଥାନ୍ତେ। ବଟ୍ ଯେହେତୁ March 15 ପାଖାପାଖି ତିଆରି କଲେ, ଆମେରିକା ତ ବହୁତ ଦିନ ପର୍ଯ୍ୟନ୍ତ ସେସବୁ ଜିନିଷକୁ ଧ୍ୟାନ ଦେଉନଥିଲା, କହିଲା ଏଇ ଫାଲତୁ ଜିନିଷ, ଏଇସବୁ ଜିନିଷ ହେବ ନାହିଁ, କାରଣ ଚାଇନା ସେତିକି ସିରିୟସ୍ଲି ଏ ଜିନିଷକୁ ପୁରା ବିଶ୍ୱକୁ ସନ୍ଦେଶ ଦେଇନି। ଯାହା ବି ସନ୍ଦେଶ ଦେଇଛି, ଲୁଚା ହେଇଛି ବାକି ଜିନିଷ କେଉଁଠୁ ନା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେମିତି ନା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯିଏ ଯେଉଁ ଅଛନ୍ତି ଆମର ଡାଇରେକ୍ଟର ଜେନେରାଲ ଟେଡ୍ରସ୍, ଇଏ ଇଥିଓପିଆରେ ଅଛନ୍ତି। ଇଥିଓପିଆ ଗୋଟେ ଆଫ୍ରିକାନ୍ କଣ୍ଟ୍ରି, ଆଫ୍ରିକାନ୍ କଣ୍ଟ୍ରିକୁ ଏବେ ଚାଇନାର ବହୁତ ଫାଇନାନ୍ସିଆଲ ସପୋର୍ଟ ମିଳୁଛି ତାଙ୍କ କଣ୍ଟିନେଣ୍ଟ ଡେଭଲପ୍ କରିବା ପାଇଁ, ଆଫ୍ରିକାଲ କଣ୍ଟିନେଣ୍ଟ ଡେଭଲପ୍ କରିବା ପାଇଁ। ପ୍ଲସ୍ ଚାଇନାର ଗୋଟେ ୱାନ୍ ରୋଡ୍ ୱାନ୍ ବେଲ୍ଟ ପଲିସି ଚାଲିଛି, ଯେଉଁଥିରେ କି ଆଫ୍ରିକା କଣ୍ଟ୍ରିରେ ବହୁତ ପଇସା ଇନଭେଷ୍ଟମେଣ୍ଟ ହେଉଛି, ତେଣୁ ଆମେ କହିପାରିବା ଚାଇନାକୁ ଇଣ୍ଡାଇରେକ୍ଟଲି ସପୋର୍ଟ କରୁଥିଲେ ଏ ଯେଉଁ ଟେଡ୍ରସ୍ ଅଛନ୍ତି, ଡାଇରେକ୍ଟର ଜେନେରାଲ ଅଫ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତେଣୁ ସିଏ ପାଣ୍ଡାମିକ୍ ଘୋଷଣା ନ କରିବାର କାରଣ ହେଲା ଏହା। ସେକେଣ୍ଡ କଥା, ଏ ଯେଉଁ ଟେଡ୍ରସ୍, ଇଏ ଆକ୍ଚୁଆଲି ଚାଇନା ଯାଇଥିଲେ, ଜାନୁଆରୀରେ ଚାଇନା ଯାଇଥିଲେ, ତ ଚାଇନା ଇଏ ଗଲାବେଳକୁ ଆକ୍ଚୁଆଲି ତାଙ୍କର ୱୁହାନ୍ ସହର ଅଛି, ସେଠି ଆକ୍ଚୁଆଲି ଲକଡାଉନ୍ ହୋଇସାରିଲାଣି। ବଟ୍ ଷ୍ଟିଲ୍ ତାପରେ ବି ଇଏ ତାଙ୍କ ରିପୋର୍ଟସରେ ଦେଉଛନ୍ତି କି ଏ ଜିନିଷ ଆକ୍ଚୁଆଲି ଚାଇନା କିଛି ଜାଣିଶୁଣି କରିନି, ଚାଇନା ସେସବୁ ଜିନିଷକୁ କଣ୍ଟ୍ରୋଲ ମେଜର କରିଦେଲାଣି, ସବୁ ଜିନିଷକୁ ସିଚୁଏସନ୍ ନର୍ମାଲାଇଜ୍ ହୋଇଗଲାଣି। ସବୁଠୁ ବଡ଼ ଜିନିଷ ଇଏ ତାପରେ ଗୋଟେ ଡିକ୍ଲାର କଲେ, ଆମେରିକା ଯେତେବେଳେ ୱୁହାନ୍ ସିଟିରୁ ଯେଉଁ ପ୍ରକାର ଫ୍ଲାଇଟ୍ ଆସୁଛି ସେସବୁ ଜିନିଷକୁ କ୍ୟାନସଲ୍ କଲା, ବାକି ଦୁନିଆ ବି ୱୁହାନ୍ ଆଉ ଚାଇନାରୁ ବାକି ସିଟିରୁ ବି କିଛି ଫ୍ଲାଇଟ୍କୁ କ୍ୟାନସଲ୍ କଲେ, ସେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରିଟର୍ନ ରିପୋର୍ଟ ଆସିଲା କି ଏସବୁ ଜିନିଷ ମାନେ ଲକଡାଉନ୍ କରିବା କିମ୍ବା ତାଙ୍କ ଫ୍ଲାଇଟ୍କୁ ବ୍ୟାନ୍ କରିବା କୌଣସି ଆବଶ୍ୟକତା ନାହିଁ, ଏ ଜିନିଷ କଣ୍ଟ୍ରୋଲ୍ ହୋଇଯିବ। ସେତେବେଳେ ଯଦି ବି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପଜିଟିଭ୍ ନୋଟ୍ରେ ଛାଡ଼ିଥାନ୍ତା ପୁରା ଦୁନିଆକୁ, ମେ ବି ପୁରା ବିଶ୍ୱ ଆଜି ଏବେ ଯେଉଁ ସିଚୁଏସନ୍ ଅଛି ତା'ଠାରୁ କେଉଁଠି ଭଲ ସିଚୁଏସନ୍ ଥାଆନ୍ତା। ଦେଖାଯାଉ, ଆମେ ଚେଷ୍ଟା କରୁଛୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଭଳିଆ ଭଳିଆ ଅର୍ଗାନାଇଜେସନ୍ ପୁରା ବିଶ୍ୱ ଆଶା କରୁଛି କେମିତି ଭଲ ହେଲ୍ଥ ପୁରା ବିଶ୍ୱରେ ରହିବ। ଆଇ ଥିଙ୍କ ଏ ଭିଡ଼ିଓରେ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ, ଯଦି ଶିଖିବାକୁ ମିଳୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।